ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ଟ୍ରାଏ କରିଛନ୍ତି ସୋରିଷ ଶାଗ ପଞ୍ଜାବୀ ଷ୍ଟାଇଲ୍ ରେସିପି? ଚାଲନ୍ତୁ, ଆଜି ଆମେ ବନେଇବା ସୋରିଷ ଶାଗର ରେସିପି ପଞ୍ଜାବୀ ଷ୍ଟାଇଲ୍ରେ। ଶାଗ ପ୍ରିପାରେସନ୍ ପାଇଁ ମୁଁ ଏଇଠି 2 ବିଡ଼ା ସୋରିଷ ଶାଗ, ଗୋଟେ ବିଡ଼ା ପାଳଙ୍ଗ ଶାଗ, କିଛି କଞ୍ଚା ଲଙ୍କା, କିଛି ରସୁଣ, ଅଦା ଏବଂ ପିଆଜ ନେଇଛି। ପ୍ରଥମେ ରସୁଣ, କଞ୍ଚା ଲଙ୍କା, ପିଆଜ, ଅଦାକୁ ମୁଁ ପୂର୍ବରୁ କାଟି ଦେଇଛି। ଏବେ ମୁଁ ଶାଗ ଗୁଡ଼ିକୁ କାଟିବି। ଏହି ରେସିପି ପ୍ରସ୍ତୁତି ପାଇଁ ପାଳଙ୍ଗ ଶାଗ ଛଡ଼ା ମେଥି ଶାଗ ମଧ୍ୟ ଆଡ଼୍ କରାଯାଏ, କିନ୍ତୁ ଏଠାରେ ଯେହେତୁ ମୋ ପାଖରେ ମେଥି ଶାଗ ନଥିଲା, ସେଥିପାଇଁ ମୁଁ କେବଳ ପାଳଙ୍ଗ ଶାଗଟି ନେଇଛି। ବର୍ତ୍ତମାନ ଶାଗ ଗୁଡ଼ିକୁ ପ୍ରେସର୍ କୁକର୍ରେ ରଖିବା ଆଉ ତାପରେ ଯେଉଁ ଅଦା, ରସୁଣ, ପିଆଜ, ଲଙ୍କାକୁ ଛୋଟ ଛୋଟ କରି କାଟିଥିଲେ, ତାକୁ ଗୋଟି ଗୋଟି କରି ପ୍ରେସର୍ କୁକର୍ର ଶାଗ ସହିତ ଆଡ଼୍ କରିବି। ବର୍ତ୍ତମାନ ଏଥିରେ ଗୋଟେ ଟମାଟୋକୁ ଛୋଟ 4 ପିସ୍ କରି କାଟି ଦେଇକି ପକାଇଦେବା। ତା ସହିତ 1.5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ଏଠାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବାର କାରଣ, ଶାଗଟା ଯେତେବେଳେ ସିଝିବ ତା'ର ଥିକନେସ୍ଟା ବଢ଼ାଇବା ପାଇଁ କର୍ଣ୍ଣଫ୍ଲୋର୍ଟାକୁ ଆଡ଼୍ କରାଯାଏ। ବର୍ତ୍ତମାନ ସବୁ ଜିନିଷ ଆମର ପ୍ରେସର୍ କୁକର୍ ଭିତରେ ପଡ଼ିସାରିଛି। ଏବେ ପ୍ରେସର୍ କୁକର୍ର କଭର୍ ଲଗାଇକି ହାଇ ଫ୍ଲେମ୍ରେ ଗ୍ୟାସ୍ ଚୁଲାରେ ପ୍ରେସର୍ କୁକର୍ଟିକୁ ବସାଇଦେବା। ଗ୍ୟାସ୍ ଉପରେ ଶାଗଟିକୁ ସିଝିବା ପାଇଁ ଛାଡ଼ିଦେଲା ପରେ, ଚାଲନ୍ତୁ ବର୍ତ୍ତମାନ ଶାଗ ଛୁଙ୍କ ପାଇଁ ମସଲା ପ୍ରିପେୟାର କରିବା। ମସଲା ପ୍ରିପାରେସନ୍ ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 4ରୁ 5 ପାଖୁଡ଼ା ରସୁଣ ନେଇଛି ଆଉ ହାଫ୍ ଇଞ୍ଚର ଅଦା ନେଇଛି। ଶାଗ ସିଝିବା ପାଇଁ ପ୍ରେସର୍ କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ପରେ ଚାରିଟା ସିଟି ଲୋ ଫ୍ଲେମ୍ରେ ମାରିବ। ବର୍ତ୍ତମାନ ଗ୍ୟାସ୍ରୁ ପ୍ରେସର୍ କୁକର୍କୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଏଇଠି ଆମର ଶାଗ କିଛି ପରିମାଣରେ ସିଝି ଯାଇଛି ଆଉ ତା ସହିତ ମୁଁ ଏକ ମ୍ୟାସର୍ରେ ତାକୁ ଭଲ ଭାବେ ଦଳି ଦେଉଛି, କାରଣ ଏଇଟା ଆଉ ଟିକେ ପେଷ୍ଟ ହେବା ଦରକାର। ତ ସେଥିପାଇଁ ଏଥିରେ ଆପଣ ମ୍ୟାସର୍ ୟୁଜ୍ କରିପାରିବ। ଯଦି ଆପଣଙ୍କ ମ୍ୟାସର୍ରେ ଠିକ୍ସେ ପେଷ୍ଟ ହେଇପାରୁନି, ତାହେଲେ ଏହାକୁ ଆଉ ଗୋଟେ ଉପାୟରେ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ବି ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ବର୍ତ୍ତମାନ ସିଝିଥିବା ଶାଗକୁ ଗ୍ରାଇଣ୍ଡର ଜାର୍ ରଖିକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ଶାଗଟି ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଶାଗକୁ ଛୁଙ୍କ ଦେବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା, ତା ଉପରେ ଗୋଟେ କଢ଼େଇ ରଖିବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ତା ଦେହରେ ଆମେ 4 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇବା। ଏହାପରେ କାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ଏହି ତେଲରେ ପକାଇବା। ମସଲା ଗୁଡ଼ିକୁ ତେଲରେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ପିଆଜ, ଅଦା, ରସୁଣ ଭଲ ଭାବେ ଭାଜି ହେଇଯାଇଛି। ତାପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ମସଲାଟିକୁ ଭଲ ଭାବେ କଷିଦେବା। ଆଗରୁ ମୁଁ ଯେହେତୁ ମୋ ଶାଗରେ କଞ୍ଚା ଲଙ୍କା ଆଡ଼୍ କରିଥିଲି, ତ ଶାଗରେ ଲଙ୍କାର ପରିମାଣ ଠିକ୍ ଭାବରେ ଅଛି। ତ ଆପଣମାନେ ଯଦି ଚାହିଁବେ, ତା ଦେହରେ ଅଧିକା ରାଗ କରିପାରିବେ ଆଉ ଟିକେ କିଛି ଶୁଖିଲା ଲଙ୍କା ଗୁଣ୍ଡ ପକାଇ ପାରିବେ। ହେଲେ ମୁଁ ଏଥିରେ ବେଶୀ ଶୁଖିଲା ଗୁଣ୍ଡ ଦେଉନି, ଯେହେତୁ ଏଇଟା ଅଲରେଡ଼ି ରାଗ ଅଛି। ଭଲ କଲର୍ ଆସିବା ପାଇଁ ସେଥିରେ କିଛି ସିମଲା ମିର୍ଚିର ପାଉଡ଼ର ଆପଣ ଆଡ଼୍ କରିପାରିବେ। ଏଇଟା ଅପସନାଲ୍। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରାପୁରି କଷି ହେଇସାରିଛି। ବର୍ତ୍ତମାନ ସେଥିରେ ଶାଗ ପେଷ୍ଟକୁ ଆଡ଼୍ କରିଦେବା। ଭଲ ଭାବେ ଗୋଳେଇକି ଟିକେ ଭଲ ଭାବେ କଷି ନେବା। 5 ମିନିଟ୍ କଷିଲା ପରେ ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଲା ପରେ ଘୋଡ଼ଣା କାଢ଼ି ଆଉ ଥରେ ଶାଗଟିକୁ ଭଲ ଭାବେ ଗୋଳେଇ ଦେବା। ଆଉ ତା ସହିତ ଯେହେତୁ ଆମେ ଲୁଣ ପକାଇ ନଥିଲେ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ଘାଣ୍ଟିଲା ପରେ ପୁଣି ଏମିତି ଶାଗକୁ 5 ମିନିଟ୍ ପାଇଁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଶାଗରୁ ତେଲ ଗୁଡ଼ିକ ବାହାରିଗଲାଣି। ଏହା ମାନେ ଶାଗଟି ଭଲ ଭାବେ ରନ୍ଧା ହେଇସାରିଛି। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଅଫ୍ କରିକି ଶାଗକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଶାଗଟି ପୁରାପୁରି ପ୍ରିପେୟାର ହେଇଯାଇଛି। ଶାଗର ସ୍ୱାଦ ଅଧିକା ବଢ଼ାଇବା ପାଇଁ ଏଥିରେ ମୁଁ ଛୋଟ କଟା ପିଆଜ କିଛି ଆଡ଼୍ କରିଦେଇଛି। ତା ସହିତ କିଛି ଅମୁଲ ବଟର୍ ଆଡ଼୍ କରିଦେଇଛି। ପଞ୍ଜାବୀ ଷ୍ଟାଇଲ୍ର ଶାଗ ମାନେ ସେଥିରେ ନିହାତି ବଟର୍ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଫୁଲି ପ୍ରିପେୟାର ପଞ୍ଜାବୀ ଷ୍ଟାଇଲ୍ ସୋରିଷ ଶାଗ ରେସିପି। ତ ଏଇଟା ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା।